500 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟେଇକି ଆଉ କିଛି ଘଣ୍ଟା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀରାମ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ହେବ ଅଯୋଧ୍ୟା ନଗରୀରେ। ସାରା ବିଶ୍ୱ, ସାରା ହିନ୍ଦୁ ସମାଜ, ପୁରା ସାରା ସନାତନୀ ବିଶ୍ୱାସୀମାନେ, ଅନୁଯାୟୀମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ମନ୍ଦିର ମନ୍ଦିର ବୁଲିକି, ଗଳି ଗଳି ବୁଲିକି ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଗୋ ମାତାର ସେବା କରୁଛନ୍ତି, ଗଜରାଜଙ୍କର ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି। ଦେଶର ସବୁ ଭାଷାରେ, ସବୁ ବର୍ଗର ନାଗରିକମାନେ, ବିଶେଷ କରିକି ମାଆ ମାନେ ଭଜନ ଗାଉଛନ୍ତି। ଦେଶ ରାମମୟ ହେଇଛି, ଦେଶର ସ୍ୱରାଜ୍ୟ ଆଡ଼କୁ ଗୋଟିଏ ପାଦ ଆମେ ଆଗକୁ ବଢ଼ୁଛନ୍ତି। ଆତ୍ମନିର୍ଭର ଭାରତ, ବିକଶିତ ଭାରତ, ଇଏ ଲକ୍ଷ୍ୟରେ ଆମେ ସମସ୍ତେ ଆଗକୁ ଯାଉଛନ୍ତି। ମୋର ପୁରା ଅନୁରୋଧ, ବିନମ୍ର ଅନୁରୋଧ ଓଡ଼ିଶାର ନାଗରିକ ଭାଇ ଭଉଣୀମାନଙ୍କୁ, ଆଉ କିଛି ଘଣ୍ଟା ପରେ ଯେଉଁ ମୁହୂର୍ତ୍ତ ଆସିବ, 22 ତାରିଖ ଦିନ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉପରାନ୍ତେ ଆମେ ସମସ୍ତେ ଭଗବାନଙ୍କ ନାଁରେ ନିଜକୁ ସମର୍ପିତ କରିବା। ସନ୍ଧ୍ୟାବେଳେ ଦୀପାବଳି ମନେଇବା, ଯେତେବେଳେ ମହାପ୍ରଭୁ ଲଙ୍କା ବିଜୟ କରିକି ଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଦେଶବାସୀ ତାଙ୍କୁ ଦୀପ ଲଗେଇକି ସ୍ୱାଗତ କରିଥିଲେ, ସେଭଳିଆ ଏକ ବାତାବରଣ ଆମେ 22 ତାରିଖ ସନ୍ଧ୍ୟାରେ କରିବା। ଏଇଟା ମୋର ସବୁ ନାଗରିକମାନଙ୍କୁ ନିବେଦନ। ଜୟ ଶ୍ରୀରାମ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।